ଡକ୍ଟର ପ୍ରଧାନ ଲମ୍ବା ସଂଘର୍ଷମୟ ଯାତ୍ରା ତାଙ୍କର ଥିଲା। ତୃଣମୂଳ ସ୍ତରରୁ ସଂଗଠନ ସେ କାର୍ଯ୍ୟ ଆରମ୍ଭ କରିକି ସେ ସର୍ବୋଚ୍ଚ ଶିଖରରେ ପହଞ୍ଚିଥିଲେ ଏବଂ ଆମର ଯେତେବେଳେ ବିଜେପିର ପ୍ରତିକୂଳ ବାତାବରଣରେ କାମ କରିବା ଯେତେବେଳେ ଗୋଟେ ସମସ୍ତଙ୍କ ପାଇଁ ଆହ୍ୱାନ ଥିଲା, ସେତେବେଳେ ଯେଉଁମାନେ ସଂଗଠନ ଶକ୍ତିଶାଳୀ କରିଛନ୍ତି ତାଙ୍କ ଭିତରେ ସିଏ ମୁଖ୍ୟ ପୁରୋଧା ଥିଲେ ଏବଂ ଆଜି ନିଶ୍ଚିତ ଭାବରେ ସଂଗଠନର ତ ବ୍ୟାପକ କ୍ଷତି ହେଇଛି ଏବଂ ନିଶ୍ଚିତ ଭାବରେ ସମାଜର, ଆମ ଅଞ୍ଚଳର, ଓଡ଼ିଶାର, ଦେଶର କ୍ଷତି ହେଇଛି। ଓଡ଼ିଶା ସଂଗଠନ କ୍ଷେତ୍ରରେ ତାଙ୍କ ପାରଦର୍ଶିତା ଥିଲା, ସଂଗଠନ କୁଶଳତା ବି ଥିଲା ଏବଂ ସରକାରୀ ସ୍ତରରେ ମନ୍ତ୍ରୀ ହେବା ପରେ ମଧ୍ୟ ନିଜ ଦକ୍ଷତାକୁ ପ୍ରତିପାଦନ ସେ କରିଥିଲେ ଏବଂ ଜାତୀୟ ରାଜପଥ ଯେତେବେଳେ ସବୁଠୁ କମ୍ ଭାରତବର୍ଷର ଥିଲା 1500 କିଲୋମିଟର, ତାକୁ ସେ 3400 କିଲୋମିଟର ପହଞ୍ଚାଇବା ସମର୍ଥ ହେଇଥିଲେ ବହୁତ କମ୍ ସମୟ ଭିତରେ। ଏବଂ ଦୃଷ୍ଟିକୋଣରୁ ଯେତେବେଳେ ଯେଉଁ କାମରେ ସିଏ ଲାଗୁଥିଲେ ସେ କାମ ନିଷ୍ଠାର ସହିତ, ଧୈର୍ଯ୍ୟର ସହିତ କରୁଥିଲେ ଏବଂ ତାଙ୍କ ନିଖୁଣ ଭାବରେ ତାଙ୍କର ଯୋଜନାକୁ ସେ ଚରିତାର୍ଥ କରୁଥିଲେ। ତାଙ୍କ ଭଳି ଜଣେ ବ୍ୟକ୍ତିତ୍ୱକୁ ପାର୍ଟି ନିଶ୍ଚୟ ବହୁତ ଦିନ ମନେ ରଖିବ। ତାଙ୍କ ପ୍ରେରଣା, ଉତ୍ସାହ କାର୍ଯ୍ୟକର୍ତ୍ତାଙ୍କୁ ନିଶ୍ଚୟ ଉତ୍ସାହିତ କରିବ ଆଉ ନିଶ୍ଚିତ ଭାବରେ ଆତ୍ମବିଶ୍ୱାସ ଦେବ।